ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ଅପଡେଟ୍ରେ ଆମେ ଆଲୋଚନା କରିବା ତିନୋଟି ବଡ଼ ଖବର ଉପରେ। ବିହାରରେ ଏଆଇ ଭିଡିଓକୁ ନେଇ ବିବାଦ, ପଶ୍ଚିମବଙ୍ଗରେ ଟିଏମସିର ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ ଏବଂ ଆଣ୍ଡାମାନ ଉପକୂଳରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା। ଚାଲନ୍ତୁ ଆରମ୍ଭ କରିବା। ବିହାରରେ ବିଜେପି ଦ୍ୱାରା ସେୟାର କରାଯାଇଥିବା ଏକ ଫ୍ଲାଏଓଭର ଭିଡିଓକୁ ନେଇ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଭିଡିଓରେ ପାଟନାର ଏକ ଆଲୋକିତ ଫ୍ଲାଏଓଭରକୁ ଦେଖାଯାଇଥିଲା ଏବଂ ଏହାକୁ ଏନ୍ଡିଏ ସରକାରଙ୍କ ବିକାଶ କାର୍ଯ୍ୟର ଉଦାହରଣ ବୋଲି ପ୍ରଚାର କରାଯାଇଥିଲା। କିନ୍ତୁ ବିରୋଧୀ ଦଳ ଏବଂ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ଏଆଇ ଦ୍ୱାରା ତିଆରି ହୋଇଥିବା ଭିଡିଓ ବୋଲି ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଭିଡିଓରେ କିଛି ଅସ୍ୱାଭାବିକ ଦୃଶ୍ୟ ଦେଖାଯାଉଛି। ଅନ୍ୟପଟେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ଭିଡିଓରେ ଦେଖାଯାଇଥିବା ସମସ୍ତ ଢାଞ୍ଚା ବାସ୍ତବ ଏବଂ ଲୋକମାନେ ଯାଇ ନିଜେ ଦେଖିପାରିବେ। ଏହି ଘଟଣା ଏବେ ଏକ ବଡ଼ ପ୍ରଶ୍ନ ଉଠାଇଛି। ରାଜନୈତିକ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ଟିଏମସି ଦଳ ଭିତରେ କିଛି ସମସ୍ୟା ଏବଂ ଅସନ୍ତୋଷ ଦେଖାଯାଉଥିବା ଖବର ମିଳୁଛି। ସମ୍ପ୍ରତି ହୋଇଥିବା ଏକ ଦଳୀୟ ବୈଠକରେ ଅପେକ୍ଷାକୃତ କମ୍ ସଂଖ୍ୟକ ନେତାଙ୍କ ଉପସ୍ଥିତି ନେଇ ଚର୍ଚ୍ଚା ହୋଇଛି। ସେହି ସମୟରେ କିଛି ନେତା ଦଳ ଛାଡ଼ିପାରନ୍ତି ବୋଲି ମଧ୍ୟ ରାଜନୈତିକ ମହଳରେ ଆଲୋଚନା ଚାଲିଛି। ଟିଏମସି ପକ୍ଷରୁ କୁହାଯାଇଛି ଯେ ଦଳକୁ ସୁଦୃଢ଼ କରିବା ଏବଂ ପୁନର୍ଗଠନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବଡ଼ ପରାଜୟ ପରେ ପ୍ରତ୍ୟେକ ଦଳ ନିଜର ରଣନୀତି ଓ ସଂଗଠନକୁ ପୁଣି ଥରେ ସଜାଇବାକୁ ଚେଷ୍ଟା କରେ। ଆଗାମୀ ଦିନଗୁଡ଼ିକରେ ଟିଏମସି କିପରି ନିଜକୁ ପୁନଃ ସଂଗଠିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଦେଶର ଉର୍ଜା କର୍ଜା କ୍ଷେତ୍ରରୁ ଆସିଛି ଏକ ସକାରାତ୍ମକ ଖବର। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଉପକୂଳ ନିକଟରେ ଆଉ ଏକ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କାର କରିଥିବା ଘୋଷଣା କରିଛି। ଏହା ଏହି ଅଞ୍ଚଳରେ ତାଙ୍କର ଦ୍ୱିତୀୟ ବଡ଼ ଆବିଷ୍କାର ବୋଲି କୁହାଯାଉଛି। ବିଶେଷଜ୍ଞମାନଙ୍କ ମତରେ ଯଦି ଏହି ଗ୍ୟାସ୍ ଭଣ୍ଡାର ବ୍ୟବସାୟିକ ଭାବେ ଉପଯୋଗୀ ପ୍ରମାଣିତ ହୁଏ, ତେବେ ଏହା ଭାରତର ଆମଦାନୀ ଏହା ଶିଳ୍ପ, ବିଦ୍ୟୁତ ଉତ୍ପାଦନ ଏବଂ ସାର କାରଖାନା ଭଳି କ୍ଷେତ୍ରଗୁଡ଼ିକ ପାଇଁ ମଧ୍ୟ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଜିର ତିନୋଟି ଖବର ଭାରତର ରାଜନୀତି, ପ୍ରଯୁକ୍ତି ଏବଂ ବିକାଶର ଭିନ୍ନ ଭିନ୍ନ ଦିଗକୁ ପ୍ରତିଫଳିତ କରୁଛି। ଗୋଟିଏ ପଟେ ଏଆଇ ବ୍ୟବହାରକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ନିର୍ବାଚନ ପରବର୍ତ୍ତୀ ରାଜନୈତିକ ସମୀକରଣ ମଧ୍ୟ ଚର୍ଚ୍ଚାରେ ରହିଛି। ସେହି ସହିତ ଉର୍ଜା କ୍ଷେତ୍ରରେ ନୂଆ ଆବିଷ୍କାର ଦେଶର ଭବିଷ୍ୟତ ପାଇଁ ଏକ ସକାରାତ୍ମକ ସଂକେତ ଦେଉଛି। ଏତିକି ଥିଲା ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍। ଦେଶ ଓ ବିଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ନମସ୍କାର।